ଆପଣମାନଙ୍କୁ ତାଳ ପିଠା ଖାଇବାକୁ ଭଲ ଲାଗେ ନା? ମୋତେ ତ ତାଳ ପିଠା ଖାଇବାକୁ ବହୁତ ଭଲ ଲାଗେ। ତ ଚାଲନ୍ତୁ ଆଜି ତିଆରି କରିବା ତାଳ ପିଠା। ଦେଖନ୍ତୁ ମୁଁ ଏଥିରେ ତାଳରୁ ରସ ସବୁ କାଢ଼ି ନେଇଛି କେତେ ସୁନ୍ଦର ଭାବରେ। ଏବେ 10 ମିନିଟ୍ ଗରମ କରିନେବି। ଆପଣମାନେ ଯେତେବେଳେ ତାଳରୁ ରସ କାଢ଼ୁଛନ୍ତି ପାଣି ମିଶାଇବେନି, ନହେଲେ ତାଳ ପିଠା ଭଲ ହେବନି। ଦେଖନ୍ତୁ 10 ମିନିଟ୍ ହେଇଗଲା ପରେ କେତେ ସୁନ୍ଦର ଭାବରେ ହେଇଛି। ଆପଣମାନେ ବି ଏଇଭଳିଆ କରିନେବେ। ଦେଖନ୍ତୁ ମୁଁ ଏଥିରେ ଚୁନା ରଖି ନେଇଛି। ଏବେ ସେଥିରେ ଚୁନା ପକାଇକି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ଗରମ ଥିଲା ସେଥିପାଇଁ ମୁଁ ଖଡ଼ିକାରେ ଗୋଳଉଥିଲି। ଥଣ୍ଡା ହେଇଗଲା ପରେ ହାତରେ ଗୋଳେଇ ନେବି। ଆପଣମାନେ ବି ଥଣ୍ଡା ହେଇଗଲା ପରେ ହାତରେ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ ମୁଁ ଏଥିରେ ଭଲସେ ଗୋଳେଇ ନେଇଛି। ଏଇଭଳି ଆପଣମାନେ ବି ଗୋଳେଇ ନେବେ। ବେଶୀ ହାର୍ଡ଼ କରିବେନି କି ବେଶୀ ନରମ କରିବେନି, ନହେଲେ ପିଠା ଭଲ ହେବନି। ତ ଦେଖନ୍ତୁ ମୁଁ ତେଲ ଗରମ କରି ନେଇଛି। ଆଉ ଏବେ ଗୋଲ ଗୋଲ କରି ପକାଇଦେବା। ଆପଣମାନେ ବି ଏଇଭଳିଆ କରିକି ପକାଇବେ ଗୋଲ ଗୋଲ ବରା ଭଳିଆ। ତ ଦେଖନ୍ତୁ ଏଇଥିରେ ଆମର ପିଠା କେତେ କଲର୍ ଦେଖାଗଲାଣି। ଆଉ ଏବେ ଓଲଟେଇ ଦେବା। ଦେଖନ୍ତୁ ଓଲଟେଇ ଦେଲା ପରେ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆପଣମାନେ ବି ଏଇଭଳିଆ ପିଠା କରିବେ। ଆଉ ଆପଣମାନେ ଯେତେବେଳେ ଖାଉଛନ୍ତି ଗରମ ଗରମ ଖାଇବେନି, ନହେଲେ ପିତା ଲାଗିବ। ଯେତେବେଳେ ପିଠା ଖାଉଛନ୍ତି ଥଣ୍ଡା କରିକି ପିଠା ଖାଆନ୍ତୁ।